ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତକୁ ଓଡ଼ିଶାର ନାରୀମାନେ ବହୁତ ନିଷ୍ଠାର ସହିତ ପାଳନ କରିଥାନ୍ତି। ନିଷ୍ଠାର ସହିତ ପାଳନ କରିବା ସହିତ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ ଆୟୁଷ କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ସେହିଭଳି ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସ୍ୱାମୀ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ପାଳିଛନ୍ତି। ତାଙ୍କ ପାଦ ଧରି ମୁଣ୍ଡିଆ ମାରିବା ସହିତ ତାଙ୍କ ପାଇଁ ଆଜି ମନ୍ଦିର ଯାଇ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ନୂଆ ଶାଢ଼ୀ ପିନ୍ଧି ଆଜି ସାବିତ୍ରୀ ବ୍ରତ ପାଳିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ବିବାଦ ଚାଲିଆସିଛି 3-4 ବର୍ଷ ଧରି। ଉଭୟଙ୍କର ମାମଲା କୋର୍ଟରେ ଚାଲିଆସିଥିବା ବେଳେ ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ଏ ବର୍ଷ କରିଛନ୍ତି ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ କରି ତାଙ୍କ ପାଇଁ ଆଜି ଉପବାସ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏମିତି କିଛି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ତେବେ ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି ଏବଂ ଆପଣମାନେ ପୁଣିଥରେ ବର୍ଷା ଏବଂ ଅନୁଭବଙ୍କୁ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।